ଗପ ଶୁଣିବାକୁ ସମସ୍ତେ ଇଚ୍ଛୁକ? ତମେ ନୀରବରେ ବସିବ ଯଦି ମୁଁ ଗପ କହିବି। ତମେ ନୀରବରେ ବସିବ? ତାହେଲେ ସମସ୍ତେ ନୀରବ, ସମସ୍ତେ ପାଟିରେ ହାତ ଦେଇକି ବସ। ମୋ ଆଡ଼କୁ ସମସ୍ତେ ଚାହଁ। ମୁଁ ଗୋଟେ ସୁନ୍ଦର ଗପ କହିବି। ଗୋଟିଏ ଗାଁରେ ତମରି ଭଳି ଗୋଟିଏ ବାଳକ ଥିଲା। ସେ ଭାରି ଦୁଷ୍ଟ ଥିଲା। ସେ ଥିଲା, କ'ଣ ଥିଲା? ଭାରି ଦୁଷ୍ଟ ଥିଲା, ଭାରି ଚଗଲା ଥିଲା। ତାର ତା ମାଆର କୌଣସି କଥା ସେ ଶୁଣୁନଥିଲା। ସମସ୍ତେ ବୁଝିପାରୁଛ? ତା ମାଆର କୌଣସି କଥା ସେ ଶୁଣୁ ନଥିଲା। ଶୀତ ଦିନ ଆସେ। ଶୀତ ଦିନ ଯେତେବେଳେ ଆସେ, ଶୀତ ହୁଏ। ସେ ଆଦୌ ଗାଧାଏ ନାହିଁ। ସେ ଆଦୌ ଗାଧାଏ ନାହିଁ। ତା ମା ଭାରି ବିରକ୍ତ ହୁଏ। ତା ମା କ'ଣ ହୁଏ? ବିରକ୍ତି ହୁଏ ଯେ ତୁ ଗାଧଉନୁ, ପରିଷ୍କାର ରହୁନୁ, ଦେହରେ କାଛୁ କୁଣ୍ଡିଆ ହେବ। ନା ମା, ମୋତେ ଶୀତ କରୁଛି, ମୁଁ ଗାଧେଇବି ନାହିଁ। କିନ୍ତୁ ତା ମା କ'ଣ କରେ? ଜବରଦସ୍ତ ତାକୁ କେତେଥର ଗାଧେଇ ଦେଇଛି ଜବରଦସ୍ତ। କିନ୍ତୁ ସେ ଦୌଡ଼ି ପଳାଏ, ଦୌଡ଼ି ପଳାଏ। କହିବ, ନା ମା, ତୁ ମୋତେ ଛାଡ଼େ, ମୁଁ ନିଜେ ଗାଧେଇବି। ଗାଧୁଆ ଘରକୁ ଯାଏ। ଖାଲି ଅଣ୍ଟା ସୂତାକୁ, ତା ଅଣ୍ଟାରେ ଗୋଟେ ସୂତା ଥିଲା। ଯେହେତୁ ସେ ଛୋଟ ବାଳକ, ନଜର ନ ଲାଗିବା ପାଇଁ ତା ମା ଗୋଟେ ଅଣ୍ଟାରେ ଅଣ୍ଟା ସୂତା ବାନ୍ଧି ଦେଇଥିଲା। ସେଇ ଅଣ୍ଟା ସୂତାକୁ ସେ କ'ଣ କରେ? ଓଦା କରିଦିଏ। ସେ ଅଣ୍ଟା ସୂତାକୁ କ'ଣ କରେ? ଓଦା କରିଦିଏ। ତା ମା ଯେତେବେଳେ ଦେଖେ, ତୁ ଗାଧେଇଛୁ? କହେ, ନା ହଁ ମା, ଦେଖୁନୁ, ମୋ ଅଣ୍ଟା ସୂତା ଓଦା। ଏହିପରି କିଛି ଦିନ ଗଲା। ତା ମା ଭାରି ବ୍ୟସ୍ତ ହେଲା। କ'ଣ କରିବ? ପିଲାଟି ଶୃଙ୍ଖଳିତ ହେଉନି, ଗାଧଉ ନାହିଁ, ପରିଷ୍କାର ରହୁନାହିଁ, କ'ଣ କରିବି? ଭାରି ଭାରି ବ୍ୟସ୍ତ ହୁଏ ତା ମା। ଦିନକର କ'ଣ ହେଇଛି? ତା ମା ସ୍କୁଲକୁ ତାଙ୍କ କ୍ଲାସ୍ ଟିଚର ପାଖକୁ ଖବର ଦେଲା ଯେ ପିଲାଟି ମୋର ଗାଧଉ ନାହିଁ। କ୍ଲାସ୍ ଟିଚର ଜାଣିଲେ। ତାକୁ ଖେଳ ପଡ଼ିଆକୁ, କ୍ଲାସ୍ ସେ ଟିଚର ଜଣକ କ'ଣ କଲା? ଖେଳ ପଡ଼ିଆକୁ ତାକୁ ଡାକିଲେ, ପଚାରିଲେ, କିନ୍ତୁ ସେ ମାନିଲା ନାହିଁ। ଶିକ୍ଷକ ସେଠୁ କ'ଣ କଲେ? ପିଲାମାନଙ୍କୁ ଡାକି ପାଣି ବାଲ୍ଟି ଆଣି ତା ଉପରେ ପାଣି ଢାଳିଲେ ଏବଂ ତାକୁ ସାର୍ଟ ଖୋଲିବାକୁ କହିଲେ। ସାର୍ଟ ଖୋଲିବା ସମୟରେ ତାକୁ ବାଲି ମାଟି ଗୁଡ଼ାକ ଆଣି ତା ଦେହରେ ବୋଳିଲେ। ଶିକ୍ଷକ କ'ଣ କଲେ? ଢାଳ ଢାଳ ପାଣି ତା ଉପରେ ଅଜାଡ଼ିଲେ। ଏହିପରି ଗଲା। ତାଙ୍କ ସ୍କୁଲର ଯିଏ ପ୍ରଧାନ ଶିକ୍ଷକ, ସେ ଥରେ ଦେଖିଲେ ଯେ ତାଙ୍କ କ୍ଲାସ୍ ଟିଚର ଏସବୁ କ'ଣ କରୁଛନ୍ତି। ପଚାରିଲେ। ସେଇଠୁ ସେ କ୍ଲାସ୍ ଟିଚରକୁ ପଚାରିଲା ପରେ କ୍ଲାସ୍ ଟିଚର ତାଙ୍କୁ କହିଲେ ଯେ ତାଙ୍କ ମା' ମୋତେ ଏମିତି ଖବର ଦେଇଥିଲେ, ପିଲାଟି ଘରେ ଗାଧଉ ନାହିଁ, ମିଛ କହୁଛି। ତେଣୁ ମୁଁ ଏହିପରି ଭାବରେ ତାକୁ ଗାଧୋଇବା ପାଇଁ ଅଭ୍ୟାସ କରାଉଛି। ସେଇଠୁ ପ୍ରଧାନ ଶିକ୍ଷକ ତାଙ୍କ ମାଆଙ୍କୁ ଡାକିଲେ। ତା ମା' ବି ସେଇ କଥା ସବୁ କଥା କହିଲେ। ଏମିତି ତାଙ୍କ ଭିତରେ ଗଲା, ସମୟ ଅତିବାହିତ ହେଲା। ପିଲାଟି ଆସ୍ତେ ଆସ୍ତେ, ଯେତେବେଳେ ଆମର ମା, ଶିକ୍ଷକ, ପ୍ରଧାନ ଶିକ୍ଷକ ଏକାଠି ହେଲେ, ତା ବିଷୟରେ ଆଲୋଚନା କଲେ, ପିଲାଟି ଉପରେ ପ୍ରଭାବ ପଡ଼ିଲା। ପିଲାଟି ବାଧ୍ୟ ହୋଇ କ'ଣ କଲା? ଆସ୍ତେ ଆସ୍ତେ ନିଜକୁ ପରିମାର୍ଜିତ କଲା। ନା, ମୁଁ ଗାଧେଇବି, ଶୃଙ୍ଖଳିତ ହେବି, ଭଲ ପାଠ ପଢ଼ିବି। ଆସ୍ତେ ଆସ୍ତେ ତା'ର ସବୁ ଖରାପ ଅଭ୍ୟାସକୁ ଦୂରେଇବାକୁ ଚେଷ୍ଟା କଲା। ସେମାନେ ଥିଲେ ଭାରି ଗରିବ। ସେମାନେ ଥିଲେ କ'ଣ? ଭାରି ଗରିବ। ଶୀତ ଦିନ ତ ସେ ଗାଧାଇ ନାହିଁ। ଶୀତ ପୋଷାକ କହିଲେ ସେ କିଛି ଜାଣେ ନାହିଁ। ସୁଇଟର, ସାଲ୍, କୋଟ୍, ଶୀତ ପୋଷାକ କହିଲେ ସେ କେବେ କେବେ ପିନ୍ଧି ନାହିଁ କି ଦେଖି ନାହିଁ। କିନ୍ତୁ ଦଶମ ତାର ଏମିତି ଅତିବାହିତ ହେଇଗଲା। ଛୋଟ କ୍ଲାସ୍ ସବୁ ପଳେଇଲା, ବଡ଼ କ୍ଲାସ୍ ଗଲା, ଭଲ ପାଠ ପଢ଼ିଲା, କ୍ଲାସ୍ରେ ପ୍ରଥମ ସ୍ଥାନ ଅଧିକାର କଲା। ସେଇ ସମୟରେ ତା ଭଉଣୀ ବିବାହ ପାଇଁ ତା ମା ବାପା କ'ଣ କରିଛନ୍ତି କି, ତାଙ୍କର ସେଇ ଘରଟାକୁ ଗୋଟେ ସାହୁକାର ପାଖରେ ବନ୍ଧା ପକାଇ ଦେଇଛନ୍ତି। ତାଙ୍କ ନିଜସ୍ୱ ଘର କିଛି ନାହିଁ। ଭାରି ମନ ଦୁଃଖ କରେ। ନିଜକୁ ଭାବେ ଯେ ମୁଁ କେମିତି ଭଲ ପାଠ ପଢ଼ିବି, ଚାକିରି କରିବି, ମୋ ବାପା ମାଆଙ୍କୁ ପୋଷିବି। ସେ ସେତେବେଳକୁ ତା'ର ବୁଦ୍ଧି ଆସିଗଲାଣି। ପଇସା ଅଭାବରୁ ପ୍ରଥମ ସିନା 10th କ୍ଲାସ୍ରେ ପ୍ରଥମ ସ୍ଥାନ ଅଧିକାର କଲା, କିନ୍ତୁ +2 ପାଠ ପଢ଼ିବା ପାଇଁ ବଡ଼ କଲେଜ ଯାଇପାରିଲା ନାହିଁ। ସେଇ ଗାଁରେ ଥିବା ଗୋଟିଏ କଲେଜରେ ସେ +2 ପଢ଼ିଲା। କିନ୍ତୁ ପଇସା ଅଭାବରୁ ସେ କୌଣସି ଇଞ୍ଜିନିୟର ବା ଡାକ୍ତର ହୋଇପାରିଲା ନାହିଁ। +3 କଲା, ବିଏସ୍ସି କଲା। ବିଏସ୍ସି ପାସ୍ କରିସାରିଲା ପରେ ସେ ଅନେକ ଥର ନିଜକୁ ସିଭିଲ୍ ସର୍ଭିସ୍ ପାଇଁ, ସିଭିଲ୍ ସର୍ଭିସରେ ଯୋଗ ଦେବା ପାଇଁ ଅନେକ ଥର ପରୀକ୍ଷା ଦେଲା, ବହୁବାର ପରୀକ୍ଷା ଦେଲା। ସେହି ସମୟରେ ତା'ର ବିବାହ ହୋଇଯାଇଛି। ସେଇ ପରୀକ୍ଷା ଦେଇ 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 ଗୋଟିଏ ଥର ସେ କୃତକାର୍ଯ୍ୟ ହେଲା। ପ୍ରଥମ ଯେତେବେଳେ ସେ କୃତକାର୍ଯ୍ୟ ହୋଇଛି, ସେକେଣ୍ଡ ଥର ତମର ରିଟିନ୍ ଅଛି, ଭାଇବା ଅଛି। ସେଇ ଭାଇବା ସମୟରେ ତାକୁ ଜଣ୍ଡିସ୍ ହୋଇଯାଇଛି, ଗୋଟେ ରୋଗ ହୋଇଯାଇଛି। ସେଇ ରୋଗ ହେବା ସମୟରେ ସେ ଯେତେବେଳେ ଏକ୍ଜାମ୍ ଦେବାକୁ ଯାଇଛି, ହାତରେ ଗ୍ଲୁକୋଜ୍ ପାଣି ବୋଟଲ ନେଇଛି, ପରୀକ୍ଷା ଦେବାକୁ ଯାଇଛି। ପରୀକ୍ଷା ଯେତେବେଳେ ଭାଇବା ତାକୁ ବାରମ୍ବାର ପଚରା ଯାଇଛି, ସେ ବହୁତ ଭଲ ଉତ୍ତର ଦେଇପାରିଛି ଏବଂ ସକ୍ସେସ୍ ହେଇଛି। ସକ୍ସେସ୍ ହେଲା ପରେ ତା ମନ ଏତେ ଖୁସି, ସେ ବାହାରକୁ ଆସି ତା ମାଆକୁ କ'ଣ କହିଛି? ତା ମାଆକୁ ପ୍ରଥମେ କଲ୍ କରିଛି, "ମା, ମୁଁ କଲେକ୍ଟର ହୋଇଗଲି।" ଦେଖ, ସେ ତମରି ଭଳି ଗୋଟିଏ ଚଗଲା ପିଲା ଥିଲା, ଦୁଷ୍ଟ ଥିଲା, ଅଭାବ ଅନାଟନରେ ରହୁଥିଲା, ଭଲ ଖାଇବାକୁ ପାଉନଥିଲା, ଭଲ ପିନ୍ଧିବାକୁ ପାଉନଥିଲା କି ଭଲ ଶୀତ ପୋଷାକ ଖଣ୍ଡେ ବି ପିନ୍ଧିନଥିଲା। ସେ ଆଜି କଲେକ୍ଟର, ଜିଲ୍ଲାପାଳ, ଗୋଟେ ଜିଲ୍ଲା ସମ୍ଭାଳିବ। ତେଣୁ ତମେମାନେ ଦୁଷ୍ଟ ହେଲେ ମଧ୍ୟ ନିଜକୁ ସୁଧାରି ନିଅ, କାରଣ ପଞ୍ଚମରେ ବୋର୍ଡ଼ ପରୀକ୍ଷା ହେଲାଣି, ଅଷ୍ଟମରେ ବୋର୍ଡ଼ ପରୀକ୍ଷା ହେଲାଣି। ତେଣୁ ଭଲ ପାଠ ପଢ଼ିବା ପାଇଁ ହେଲେ ତୁମକୁ ନିଜକୁ ସଚେତନ ହେବାକୁ ପଡ଼ିବ। ଦୃଢ଼ ପ୍ରତିଜ୍ଞା ନେବ ଯେ ମୁଁ ସବୁବେଳେ ପରିଶ୍ରମ କରିବି, ତାହେଲେ ମୁଁ ନିଶ୍ଚୟ ଭଲ ପାଠ ପଢ଼ି ପାରିବି। ତା ନାଁ ଥିଲା ରାଜେଶ। ସେ ପିଲା ନାଁ ଥିଲା କ'ଣ? ରାଜେଶ। ମୁଁ ରାଜେଶ ଭଳି ହେବି। ସବୁବେଳେ ଦୃଢ଼ ମନ ଭିତରେ ରଖିବ, ମୁଁ ରାଜେଶ ଭଳି ହେବି। ତାହେଲେ ନିଶ୍ଚିତ ତୁମେ ପଜିଟିଭ୍, ସବୁବେଳେ ପଜିଟିଭ୍ ଥିଙ୍କ୍ ରଖିଲେ, ପଜିଟିଭ୍ କଥା ଚିନ୍ତା କଲେ, ନିଶ୍ଚିତ ତୁମେ ରାଜେଶ ଭଳି ଗୋଟେ ସୁନ୍ଦର କଲେକ୍ଟର ହୋଇପାରିବ। ଏ ଗପ ସମସ୍ତଙ୍କର ମନେ ରହିଲା? ରାଜେଶ ଭଳି ହେବାକୁ ସମସ୍ତେ ଚେଷ୍ଟା କର। ଆମର ଏଇଥିରେ ଗପ ସରିଲା। ଆମେ ନିଜକୁ ନିଜେ ରାଜେଶ ଭଳି ଗଢ଼ିବାକୁ ଚେଷ୍ଟା କରିବା, ନିଜର ବଦମାସିକି ବନ୍ଦ କରିବା ଏବଂ ଭଲ ପାଠ ପଢ଼ିବା। ଜୟ ଜଗନ୍ନାଥ।